ମାଛ ଖୋଲି ଦଉଛି। কোনটা কিছু খাইলো? ପାଣି ପିଇବୁ ନା ଏତିକି ଭାତ ଖାଉ ପାଣି ଦଉଛୁ। ହଁ ସବୁ ଖାଇଯାଇଛୁ? ମାଉ ଖାଇଯାଇଛି ସବୁ। ଏଇଠି ମାଉ ଖାଇଦେଇଛି ବୋଲି ମାଉ ସବୁ ଖାଇଯାଇଛି। କହନି ମାମୁନି ଥେଇ ଥେଇ କହନି, ମାମୁନି ଥେଇ ଥେଇ ଟିକେ କହନି। ବାନେ ଏତିକି ଖା, ମୁଁ ପାଣି ଦଉଛି ନେ ଖା। କହ କିଏ କହ ହଉ ନ କହନି ଖାଇଦେ। ପିଇଲେ ପରା। ଖାଇବୁନି ଆଉ? ଦେଖନ୍ତୁ ସାଙ୍ଗମାନେ, ଆମ ପ୍ରୀତମର ଖାଇବା ସରିଗଲା। ଟିକିଏ ଖାଇବା ପାଣି ମୁଣ୍ଡେ ପିଇଦେଲା। ଦେଖନ୍ତୁ ଖାଇବା ସବୁ ଅଛି, କିନ୍ତୁ ଯାହା ଟିକିଏ ଖାଇ ସେତିକି ଯଥେଷ୍ଟ ନା। ଖିଆ ସରିଗଲା। ତାପରେ ଏବେ ଯାହା ରହୁଛି ଏବେ ଗୁଡ଼ା ସବୁ ମୁଁ ଫିଙ୍ଗିଦେବି ଆଉ ଏଗୁଡ଼ା ମୁଁ ସବୁ ଫିଙ୍ଗିଦେବି।